ମୋ ଦିହରେ ଭଲ ନଥିଲା, ମୋ ପୁଅକୁ କ'ଣ କଲା, ବଡ଼ ହଉ କହିଲା ଭୋଟ ପାଇଁ ସେ ଆଇଛନ୍ତି ଆଉ ତମେ ଆସିବ, କହିଲେ ମୋ ଦିହରେ ଭଲ ନାହିଁ ମୁଁ ଯାଇପାରିବି ନାହିଁ, ମୁଁ ଭୋଟ ଦୁଇ ଦିନ ଥବ ମୁଁ ଯାଇକିରି ମୁଁ ନିଜ ଭୋଟ ଦେବି, ମୋ ଭୋଟ କେହି ନେବିନି। ଅବିକା ଆସିଲା ବେଳେ କଣ କହୁଛନ୍ତି? ଅବିକା ଆସିଲା ବେଳକୁ କହୁଛନ୍ତି ତମ ଭୋଟ ଯାଇଛି କାଗଜରେ ଉଠିକି ଆସିଲା। ଆପଣ ଭୋଟ ଦେଇନାହାନ୍ତି? ନାଇଁ। ତାହେଲେ ଭୋଟ କିଏ ଦେଲା? ମୁଁ କେମିତି କହିବି, ଭୋଟ କିଏ ଦେଲା ମୁଁ କେମିତି କହିବି? ଆପଣ ଆଜି ଧାରଣାରେ ସେଇଥିପାଇଁ ବସିଲେ, ଭୋଟ ଦେଲେ ଘରକୁ ଯିବେ? ହଁ, ଭୋଟ ଦେବା ଘରକୁ ଯାଇଥିଲେ ଅଙ୍ଗନବାଡ଼ି କର୍ମୀ ମତେ କହିଲେ ମୁଁ କହିଲି କଣ ପାଇଁ ଆସିଛ ନା ଯୋଉ 80 ବର୍ଷର ଲିଷ୍ଟ ହେଉଛି ଆମର 80 ବର୍ଷ ଅଛନ୍ତି, ମୁଁ କହିଲେ କଣ ପାଇଁ ଭୋଟ ଦେବେ ନା ନା ନାଇଁ ଭୋଟ ଫୋଟ ଦିଆ ହଉନି 80 ବର୍ଷର ଲିଷ୍ଟ ହେଉଛି ସେଠି ମୋତେ ଡିପ ନେଲେ। ତାପରେ ଦୁଇ ଦିନ ବାରରେ ଯୋଉ ପୁଲିଂ ଅଫିସର ଆସିଲେ ମତେ ସକାଳେ କହିଲେ ଆଜି ଆସୁଛନ୍ତି ଭୋଟ ନେବା ପାଇଁ, ତାପରେ ଟିମ୍କୁ ଆସିଲେ 12:30 ସେ ଆମ ଘରକୁ ଆସିଲେ, ଆସିଲେ ନଥିଲେ ମୁଁ ଫୋନ କଲି ଆଗକୁ, ମୁଁ କହିଲି ଭୋଟ ଦେବା କରୁଛନ୍ତି ତମେ ଆସ, ସେ କହିଲେ ନାଇଁ ମୁଁ ଯିବିନି ମୁଁ ବୁଥକୁ ଯିବି ଭୋଟ ଦେବାକୁ, ମୁଁ ଘରେ ଦେବି। ସେ ନିଜେ ଭିଡ଼ିଓ ରେକର୍ଡିଂ କରିକି ନେଲେ, କହିଲେ ସେ ତ ମନା କରୁଛନ୍ତି ସେ ବୁଥ ପର୍ଯ୍ୟନ୍ତ ଯିବେ ଆଉ ତାଙ୍କ ଭୋଟ କାହିଁକି ନେବା, ଏବେ ତାକୁ ମୁଁ ପଠେଇଥିଲି ସକାଳେ, ମୁଁ କହିଲି ଯାହା ଭୋଟ ଦେଖିବା ମନା କଲେ ତମ ଭୋଟ ଦିଆ ହେଉଛି, ଏବେ ଏଇ ଅସୁବିଧା ଭୋଟ ଦେଇନାହାନ୍ତି ସେ କହୁଛନ୍ତି ମୁଁ ଘରକୁ ଯିବିନି।